ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳେ କାମ ସବୁ ସାରି ସାରିଲା ପରେ ଦେଖିଲା ବାବୁ କହୁଛନ୍ତି ବର୍ଷା ପକଉଛି। ବର୍ଷା ପକଉଛି ଯେତେବେଳେ, ପାଗଟା ବି ବଢ଼ିଆ ଦେଇଛି ଆଉ ବାର ବି ବଢ଼ିଆ ଅଛି, ଟିକେ ମଟନ୍ ଆଣିଥିଲେ ତ। ମୁଁ ହଉ ଠିକ୍ ଅଛି, ଯାଉ ମଟନ୍ ଟିକେ ନେଇ ଆସ। ସେଇ ଭିତରେ ମଉସା ଯାଇକି ଶାଗ ଯାଇକି ପୁରା ଭାଙ୍ଗିକି ନେଇ ଆସୁଛନ୍ତି। ମାନେ ମଉସା, ଆଜି ମାଛ ହେବ, ମାଂସ ହେବ କେତେବେଳେ? ଆଜି ମୁଁ କରିବି ଶାଗ। କହିଲେ ଶାଗ କରିଦିଅ। ଆଉ ହଉ ଠିକ୍ ଅଛି, ମୁଁ ଯାଏ ଟିକେ ମାଛ। ଆମେ ମା ଝିଅ ତ ମଟନ୍ ଖାଇନି, ମାଛ ଟିକେ ନେଇ ଆସିଲି। ମାଛ ଆଉ ପରିବା ଟିକେ ନେଇ ଆସିଲା ପରେ ଶୀଘ୍ର ଶୀଘ୍ର ରାନ୍ଧିକି ମୁଁ ଟିକେ ଭାଜିକି ପଖାଳ ଖାଇଦେଲି। ଖାଇଦେଇ ସାରିଲା ପରେ ମୁଁ ଆଜି ତମେ ମଟନ୍ ରାନ୍ଧ, ମୁଁ ତମକୁ ସବୁ ଦେଇଦେବି, ତମେ ଆଜି ନିଜେ ରୋଷେଇ କର। ସେ ନିଜେ ରୋଷେଇ କଲେ। ତାଙ୍କୁ ଦେଇଦେବା ସାରିଲା ପରେ ମୁଁ ମୋର ନିଜେ ମାଛ ରାନ୍ଧିଲି। ମାଛ ରାନ୍ଧି ସାରିଲା ପରେ ସେଇଥିରେ ମଉସା ଯାଇକି ଜାଲ ବସେଇକି ମାଛ ପୁଣି ଧରି ଆଣିଛନ୍ତି। ହାଇରେ, ଆଜି କେତେବେଳେ ରାନ୍ଧିବି? ଚିଙ୍ଗୁଡ଼ି ମୁଁ ଯାଇକି ଚିଙ୍ଗୁଡ଼ି ନେଇ ଆସିଲି। ନେଇ ଆସିଲା ପରେ ମା ଝିଅ ଆମ ଚିଙ୍ଗୁଡ଼ି କାଟିବା ଓଷା କରିଦେଲେ। ତାଙ୍କର ମଟନ୍ ଶାଗ ରହୁଛି। ଜୟ ଜଗନ୍ନାଥ।